ଭେଜିଟେରିଆନ ମସରୁମ ପକୋଡ଼ା। ଅଲଗା ଗୋଟେ ବି କରୁଛେ। ତ ଏଇଟା ହେଲା ଭେଜିଟେବଲ, ଆମେ ଏବେ ରାନ୍ଧିମୁ। ଏଟା ହେଲା କଣ ମାନେ ଚାମଚ। ଗୋଟେ ଜାଗା ଧୂଆ ବାହାରିବ ହେଲା। ଧୂଆଁ ବାହାରିବ ଯେ। ଦଶରା ଛୁଟିରେ ଖାଲି ରାନ୍ଧି ରାନ୍ଧି ଭଲ ଭଲ ଜିନିଷ ଖାଉଛ କି କାହାକୁ ଦଉଛ? ଏବେ ମତେ ସ୍କୁଲର ନାଁ ପଚାରୁନି, ସାଙ୍ଗେ ସାଙ୍ଗେ କହିବି। କହିପାରିବ ଆଜି? ହଁ। ହଁ, ତମ ନାଁ କଣ? କୁହୁ। କୁହୁ। ସ୍କୁଲରେ କଣ ବୋଲି ଲେଖନ୍ତି? ହେଁ? ସ୍କୁଲରେ କଣ ବୋଲି ଡାକନ୍ତି ସ୍କୁଲରେ? ଶିବାଂଶୀ। ଶିବାଂଶୀ। ହୁଁ। ଖାଲି ଶିବାଂଶୀ ନା ଆଗରେ ପଛରେ କଣ ଅଛି? ଶିବାଂଶୀ ପଣ୍ଡା। ପଣ୍ଡା। ହୁଁ। ତମେ କୋଉ ସ୍କୁଲରେ ପଢୁଛ? LKG ସ୍କୁଲରେ। ସ୍କୁଲର ନାଁଟା କହ ମାତାଜୀ। ହଁ, JES। JES ମାନେ ତାର ଫୁଲ ଫର୍ମ କିଛି ଥିବ ନା? ଖାଲି JES ନା ଆଉ କଣ କୁହନ୍ତି ତାକୁ? ନାଇଁ, JES। JES। ହଁ, ଆଉ କିଛି ନାଇଁ ନା, ମା ତ ଏମିତି କହିଲା। ତମର ଦିଦି କହୁଥିଲା ଜୁନାଗଡ଼ ଇଂଲିଶ ମିଡିୟମ ସ୍କୁଲ ବୋଲି କହୁଥିଲା। ସେ ତ ପାଗଳ। କିଏ, ତମର ଦିଦି? ହଁ। ହଁ। ପାଗଳ। କେମିତି ଏମିତି ବଡ ଲୋକ ଏମିତି କହନ୍ତି? ହଁ। କାହିଁକି? ମୋ ସାଙ୍ଗ କହୁଛି, ମୁଇଁ କହୁଛି। ଏ ଭଲ ନୁହଁ, ବଡ ଲୋକ ଏମିତି କହନ୍ତି ନାହିଁ। କହିବାଟା। କହିବାଟା ତମେ ଏମିତି କଥା ଭଲ ନାହିଁ କହିବାଟା। ତମେ ଆମର ଭାଷା ନାଇଁ ଜାନ, କଳାହାଣ୍ଡିଆ ଭାଷା? କେମିତି କୁହ ତ। ତମର ନା କାଁ ନା? ଏମିତି। ଏମିତି ଭାଷା ଜାଣିଛ? ନାଇଁ। କେନ୍ତା? ମୋର ବାବା ଶିଖେଇ ନାହାନ୍ତି। ତମର ବାବା ଶିଖେଇ ନାହାନ୍ତି? ଉହୁଁ। ତୋର ବାବା କହିବୁ, ମୋର ତ କକା କହୁଛନ୍ ଗୋଟେ ଦୁସରା କଥା, ତମେ କେନ୍ତା ଦୁସରା କଥା କହୁଛ ବୋଲବୁ। ଓ, ଏଟା କହିବା ଲାଗି ବାବା ନେଇ କୁହ। ନାଇଁ କହ, ତୋର ବାବା ନାଇଁ ଜାଣେ ତାହେଲେ ଆମର ଭାଷା? ନାଇଁ, ସେମାନେ କଣ ଜାଣିବେ?